ବାଛନିଧି ପୈଡ ନାମକ ଫେସବୁକ୍ ଫେକ୍ ଆଇଡିରୁ ସାମ୍ବାଦିକମାନଙ୍କୁ ଅସଭ୍ୟ ମନ୍ତବ୍ୟ ଥାନାରେ ମିଳିଲା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଭାପୁର ପ୍ଲେସ୍ କ୍ଲବ ସାମ୍ବାଦିକମାନଙ୍କୁ ବାଛନିଧି ପୈଡ ନାମକ ଫେସବୁକ୍ ଫେକ୍ ଆଇଡିରୁ ଅସଭ୍ୟ ମନ୍ତବ୍ୟ ବିରୋଧରେ ଶୁକ୍ରବାର ଦିନ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛି। ଭାପୁର ପ୍ରେସ୍ ବ୍ଲକର ସଭାପତି ରଞ୍ଜିତ କୁମାର ମହାପାତ୍ର, ସମ୍ପାଦକ ଶିଶିର କୁମାର ସାହୁ ସହ ସମ୍ପାଦକ ସୁଶାନ୍ତ କୁମାର ପଟ୍ଟନାୟକ, ଉପଦେଷ୍ଟା ବିରଞ୍ଜି କୁମାର ନାୟକ, ସଭ୍ୟ ପଦ୍ମଲୋଭ ମିଶ୍ର, ଜ୍ୟୋତିରଞ୍ଜନ ମହାରଣା, ପ୍ରତାପ କୁମାର ପଣ୍ଡା, ଯଦୁନାଥ ସାମନ୍ତରାୟ, କୁଳମଣି ଦାସ ସମସ୍ତ ସାମ୍ବାଦିକ ଫତେଗଡ଼ ଥାନାକୁ ଜୟ ବାଞ୍ଛାନିଧି ପୌର ଜନାର୍ଦ୍ଦନ ଦାସ, ବୈଦ୍ୟନାଥ ପଣ୍ଡା, କ୍ରିଷ୍ଣ ସାହୁ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ମନ୍ତବ୍ୟମାନ ଦେଇ ସାମ୍ବାଦିକମାନଙ୍କର ମର୍ଯ୍ୟାଦା ହାନି କରିଥିବା ନେଇ ଫତେଗଡ଼ ଥାନା ଅଧିକାରୀ ଜ୍ୟୋତିପ୍ରକାଶ ପଣ୍ଡାଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ଭାପୁର ପ୍ଲେସ୍ କ୍ଲବ୍ର ତରଫରୁ 67ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହି ସଭାକୁ ସଂଘର ଉପଦେଷ୍ଟା ତଥା ଭାପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଗୟାଧର ପରିଡ଼ା ମୁଖ୍ୟ ଅତିଥି ଭାବେ ପତାକା ଉତ୍ତୋଳନ କରିଥିଲେ। ସେ ତାଙ୍କ ଅଭିଭାଷଣରେ ସାମ୍ବାଦିକମାନେ କିଭଳି ନିର୍ଭୀକ ଭାବେ ସମ୍ବାଦ ପରିବେଷଣ କରିବା ସହ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ କଲମ ମୂଲକୁ ଶାଣିତ କରିବାକୁ ଉପଦେଶ ଦେଇଥିଲେ। ଏହି ଘଟଣାଟି ପ୍ରତ୍ୟେକ ଖବରକାଗଜରେ ବାହାରିଲା ପରେ ବାଛାନିଧି ପୈଡ ନାମକ ଫେସବୁକ୍ ଫେକ୍ ଆଇଡିରୁ ସାମ୍ବାଦିକମାନଙ୍କୁ ଅସଭ୍ୟ ମନ୍ତବ୍ୟ ଦେଇଥିଲେ। ତାଙ୍କର ଅସଭ୍ୟ ମନ୍ତବ୍ୟ ଉପରେ ଆଉ 3 ଜଣ ବ୍ୟକ୍ତି ଅସଭ୍ୟ ଟିପ୍ପଣୀ ଦେଇଥିଲେ, ଯାହାଫଳରେ ସାମ୍ବାଦିକମାନେ ବାଧ୍ୟ ହୋଇ ଥାନାରେ ଅଭିଯୋଗ କରିଥିଲେ। ବାପୁର କୁଳମଣି ଦାସଙ୍କ ରିପୋର୍ଟ ଅଫ୍ ଅ ଲାଇଫ୍। ମୁଁ ରଞ୍ଜନ କୁମାର ମହାପାତ୍ର, ଭାପୁର ପ୍ରେସ୍ କ୍ଲବ୍ର ସଭାପତି। ଆଜି ଆମେ ଫତେଗଡ଼ ଥାନାକୁ ବାଞ୍ଛାପଡ଼ିଆ ନାମକ ଜଣେ ବ୍ୟକ୍ତି ଫେକ୍ ଆଇଡ଼ି ମାଧ୍ୟମରେ ବିଭିନ୍ନ ପ୍ରକାର ଅସଭ୍ୟ ଭାବରେ ଲେଖାଟିଏ ଛାଡ଼ିବାରୁ ତାରି ଏଗ୍ରେସିଭ୍ ଆମେ ଆଜି ଆସିଥିଲୁ। ସମସ୍ତ ସାମ୍ବାଦିକ ଭାଇମାନେ ମେଳ ହୋଇ ଏଫ୍ଆଇଆର୍ ଦେଲୁ। ଫତେଗଡ଼ ଥାନା IAC ଆମ ଏଫ୍ଆଇଆର୍ଟିକୁ ଗ୍ରହଣ କଲେ। ସେ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ମଧ୍ୟରେ ଆମକୁ ଏହା ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।